ହ୍ୟାଲୋ ହାଇ ଷ୍ଟୁଡେଣ୍ଟସ୍, ଏକ୍ଜାମ୍ ପାଇଁ କ୍ଲାସ୍ 10 ଲାଇଫ୍ ସାଇନ୍ସକୁ 2 ମିନିଟ୍ ସ୍କାନ୍ କରିବା। ଉଦ୍ଭିଦରେ କେଉଁ ରୋଗରେ ପତ୍ର ମାଟିଆ ହୋଇ ଗଛ ମରିଯାଏ? କ୍ଲୋରୋସିସ୍। କ୍ଲୋରୋଫ୍ଲୋରୋକାର୍ବନରେ ଥିବା ଡ୍ୟାସ୍ ବାୟୁମଣ୍ଡଳକୁ ଯାଇ ଓଜୋନ ଅଣୁକୁ ଭାଙ୍ଗିଦିଏ? କ୍ଲୋରିନ୍। ଡିଏନ୍ଏରେ ଥିବା କେଉଁ ଅଣୁ ଜିନ୍ର କାର୍ଯ୍ୟକୁ ନିୟନ୍ତ୍ରଣ କରେ? ହିଷ୍ଟନ୍। ମେଣ୍ଡେଲଙ୍କ ଦ୍ୱିସଂକରଣ ପରୀକ୍ଷଣ ଅନୁସାରେ ଦ୍ୱିତୀୟ ପିଢ଼ିରେ ଅପତ୍ୟମାନଙ୍କର ଅନୁପାତ କେତେ? 9:3:3:3:1। ଆର୍ଏନ୍ଏରେ ଥିବା ୟୁରାସିଲ୍ ବଦଳରେ ଡିଏନ୍ଏରେ କ'ଣ ଥାଏ? ଥାୟାମିନ୍। ଆପୁଞ୍ଜନ ଜାଇଗୋଟିନ୍ ପାରାନ୍ତରଣ ଡ୍ୟାସ୍? ଡିପ୍ଲୋଟିନ୍। କାରଣ ଜାଇଗୋଟିନ୍ ଉପାବସ୍ଥାରେ ଅର୍ଦ୍ଧବିଭାଜନର ଆପୁଞ୍ଜନ ଦେଖାଯାଏ, ଡିପ୍ଲୋଟିନ୍ ଉପାବସ୍ଥାରେ ପାରାନ୍ତରଣ ଦେଖାଯାଏ। ଫର୍ନ ରେଣୁଭବନ ଇଷ୍ଟ ଡ୍ୟାସ୍। ଯଦି ଫର୍ନ ରେଣୁଭବନ ପ୍ରକ୍ରିୟାରେ ବଂଶ ବିସ୍ତାର କରେ, ଇଷ୍ଟ କଳିକନ ପ୍ରକ୍ରିୟାରେ ବଂଶ ବିସ୍ତାର କରୁଛି। ମନି ପ୍ଲାଣ୍ଟ ଛେଦନ ରିକ୍ସିଆ ଡ୍ୟାସ୍। ମନି ପ୍ଲାଣ୍ଟ ଛେଦନରେ ବଂଶ ବିସ୍ତାର କରୁଛି, ରିକ୍ସିଆ ବିଖଣ୍ଡନ ଉପାୟରେ ବଂଶ ବିସ୍ତାର କରେ। ଶୁକ୍ରାଣୁ ଜନନ ପ୍ରକ୍ରିୟାରେ ପ୍ରାଥମିକ ଶୁକ୍ରାଣୁ କୋଷରୁ ଡ୍ୟାସ୍ଟି ଶୁକ୍ରାଣୁ ତିଆରି ହୁଏ? ଚାରିଟି। ଶୁକ୍ରାଣୁର ଡ୍ୟାସ୍ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? ମଧ୍ୟଖଣ୍ଡ। ମସ୍‌ର କେଉଁ ସ୍ଥାନରେ ରେଣୁଥଳୀ ଥାଏ? ସମ୍ପୁଟ। ପିନିଆଲ ଗ୍ରନ୍ଥି ଯଦି ମେଲାଟୋନିନ୍ ହରମୋନ୍ କ୍ଷରଣ କରେ, ବୃକକ୍ କ'ଣ ନା ରେନିନ୍ ଅର୍ ଏରିଥ୍ରୋପୋଏଟିନ୍। ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ। ପ୍ରବର୍ଧକୁ କ'ଣ କୁହାଯାଏ? ଆକ୍ସନ୍। ମସ୍ତିଷ୍କର ଅଭ୍ୟନ୍ତର ହାଇପୋଥାଲାମସ୍ ଅବସ୍ଥିତି। ହାଇପୋଥାଲାମସ୍‌ର ଅବସ୍ଥିତି ଅର୍ଥ ହାଇପୋଥାଲାମସ୍ ସେଠି ଅଛି। ବୃକକର ଉପରିଭାଗରେ କ'ଣ ଅଛି ନା ଆଡ୍ରେନାଲ। ବୃକକର ଉପରିଭାଗକୁ ଆଡ୍ରେନାଲ କୁହାଯାଏ। ବୃଦ୍ଧିକାରକ ହରମୋନ୍ ହେଉଛି ଯଦି ଜିବରେଲିନ୍। ବୃଦ୍ଧି ହ୍ରାସକ ହରମୋନ୍ କିଏ? ଏଥିଲିନ୍ ବା ସିସି କମଳ ବି ଲେଖିହେବ। ଟେଷ୍ଟିସ୍ ଶୁକ୍ରାଶୟ ଥଳୀ ମଧ୍ୟରେ ତାର ଅବସ୍ଥିତି। ପାନକ୍ରିଆଜ ଗ୍ରହଣୀ ଫାଶ। ପତ୍ରରେ ଥିବା ଡ୍ୟାସ୍ ହରମୋନ୍ ଗଛରେ ଫୁଲ ଧରିବା ପ୍ରକ୍ରିୟାକୁ ସାହାଯ୍ୟ କରେ? Florigen hormone. ଫ୍ଲୋରିଜେନ୍ hormone. ପ୍ରତିକ୍ଷେପ କ୍ରିୟା ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ? ସୁଷୁମ୍ନାକାଣ୍ଡ। ଗ୍ଲୁକାଗନ ରକ୍ତରେ ଗ୍ଲୁକୋଜ ପରିମାଣ ଡ୍ୟାସ୍ କରିବାରେ ସାହାଯ୍ୟ କରେ? ବୃଦ୍ଧି କରିବାରେ ସାହାଯ୍ୟ କରେ। ସ୍ନାୟବିକ ଆବେଗର ପରିବହନ ଡ୍ୟାସ୍ କ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ? ବିଦ୍ୟୁତ ରାସାୟନିକ କ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଜିଆର ରେଚନ ଅଙ୍ଗର ନାମ କ'ଣ? ନେଫ୍ରିଡିଆ। ମାଛ ଏମୋନିଆ। ସରୀସୃପ ଡ୍ୟାସ୍। ସରୀସୃପ ୟୁରିକ୍ ଏସିଡ୍। ଅର୍ଥାତ୍ ମାଛ ତାର ବର୍ଜ୍ୟବସ୍ତୁରେ ଏମୋନିଆ ବାହାରିଥାଏ, ସରୀସୃପର ୟୁରିକ୍ ଏସିଡ୍ ତ୍ୟାଗ କରେ। ରକ୍ତଛଣା କାର୍ଯ୍ୟ ବୃକକର ଡ୍ୟାସ୍ରେ ସମ୍ପାଦିତ ହୁଏ? ଗ୍ଲୋମେରୁଲ୍ସ। ବୃକକର ଗୋଟିଏ ପାଖରେ ଥିବା ଖାଲୁଆ ଅଂଶକୁ ଡ୍ୟାସ୍ କୁହାଯାଏ? ହାଇଲମ୍। ଏମିବାର କୋଷ ଭିତରକୁ ଡ୍ୟାସ୍ ପ୍ରକ୍ରିୟାରେ ବାହାରରୁ ଜଳ ଯାଇଥାଏ? ଅନ୍ତଃପରାସରଣ। ମନୁଷ୍ୟ ଶରୀରରେ ସବୁଠାରୁ ବୃହତ୍ ବହିଃସ୍ରାବୀ ଗ୍ରନ୍ଥିର ନାମ? ଯକୃତ। ଆଣ୍ଟିବଡି ପ୍ଲାଜମାରେ ଥିବା ଏକ ବିଶେଷ ଧରଣର ଡ୍ୟାସ୍? ବିଶେଷ ଧରଣର ପ୍ରୋଟିନ୍। ମୂଳ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ମାନୋମିଟର। ଆରବିସିର ରଙ୍ଗ ଲାଲ, ଡବ୍ଲ୍ୟୁବିସିର ରଙ୍ଗ ବର୍ଣ୍ଣହୀନ। ଡବ୍ଲ୍ୟୁବିସି ବର୍ଣ୍ଣହୀନ। ହୃତ୍ପିଣ୍ଡର ବାମ ନିଳୟ ସହ ଡ୍ୟାସ୍ ସଂଯୁକ୍ତ? ମହାଧମନୀ। ମଣ୍ଡତ ଆୟୋଡିନ୍ ସଂସ୍ପର୍ଶ ଆସିଲେ କେଉଁ ବର୍ଣ୍ଣ ଧାରଣ କରେ? ଘନ ନୀଳ ବର୍ଣ୍ଣ ଧାରଣ କରେ। ଆଲୋକ ଶୋଷଣର ଅନ୍ଧକାର ପ୍ରକ୍ରିୟାକୁ ଡ୍ୟାସ୍ ଚକ୍ର କୁହାଯାଏ? କେଲଭିନ୍ ଚକ୍ର। ଆରବିସିର ଆବରଣରେ ଥିବା ପ୍ରୋଟିନ୍ କ'ଣ କୁହାଯାଏ? ଆଣ୍ଟିଜେନ୍। ଲୋହିତ ରକ୍ତକଣିକାର କବରସ୍ଥାନ କିଏ ନା ପ୍ଳୀହା। ଲୋହିତ ରକ୍ତକଣିକାର କବରସ୍ଥାନ ପ୍ଳୀହା। Thanks you for.